ଭୁଲରେ ବି ଏହି ସମୟରେ ଆଇନାରେ ଦେଖନ୍ତୁ ନାହିଁ ମୁହଁ, ନଚେତ୍ ହୋଇପାରେ ଅନର୍ଥ। ବେଡ୍ରୁମ୍ ହେଉ କି ଛୋଟ ଛୁଆଙ୍କର ଘର କିମ୍ବା ପତି ପତ୍ନୀଙ୍କର ଘର, ଆଇନା ଲଗାଇଦେବା ଦ୍ୱାରା ଘରର ପରିବେଶ ସୁନ୍ଦର ହୋଇଯାଇଥାଏ। ଆଇନା ବ୍ୟକ୍ତିର ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ସ୍ନାନ କରିବା ପରେ ଆଇନାର ବ୍ୟବହାର କରିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ କର୍ମର ନିର୍ଦ୍ଦିଷ୍ଟ ନିୟମ ରହିଛି, ଯାହାକୁ ପାଳନ କଲେ ଆମ ଜୀବନଶୈଳୀ ସୁନ୍ଦର ହୋଇଥାଏ। କିନ୍ତୁ କୌଣସି କର୍ମକୁ ଭୁଲ ଉପାୟରେ କରିବା ଦ୍ୱାରା ଆମ ଜୀବନ ଓ ପରିବାର ଉପରେ ବିପଦ ଆସିଥାଏ। ତେବେ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଭୁଲ ଭାବରେ ଆଇନାକୁ ବ୍ୟବହାର କଲେ ଏହା ଆମ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବା ସହିତ ଆମ ଜୀବନକୁ ବର୍ବାଦ କରିଦେଇଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ସମୟରେ ଆଇନାରେ ମୁହଁ ଦେଖିବା ଅଶୁଭ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ଅଧିକା ସମୟ ଯାଏ ଆଇନାରେ ମୁହଁ ଦେଖିବା ଉଚିତ ନୁହେଁ, ଏହାକୁ ଅଶୁଭ ମନାଯାଇଥାଏ। କାରଣ ଏହାଦ୍ୱାରା ନକାରାତ୍ମକ ଉର୍ଜା ଆସିଥାଏ, ଯାହାଫଳରେ ସମସ୍ତ କାର୍ଯ୍ୟରେ ସଫଳତା ମିଳିପାରିନଥାଏ। ନମ୍ବର 2, ରାତିରେ ଭୁଲରେ ବି ଆଇନା ଦେଖିବା ଉଚିତ ନୁହେଁ, କାରଣ ରାତ୍ରି ସମୟରେ ଏହାର ଏକ ଅଲଗା ରୂପ ହୋଇଥାଏ। ଆଇନା ଆପଣଙ୍କର ସୁନ୍ଦରତା କହିବା ସଙ୍ଗେ ସଙ୍ଗେ ନକାରାତ୍ମକ ଉର୍ଜା ମଧ୍ୟ ଦେଇଥାଏ, ଯାହା ଆପଣଙ୍କ ପାଇଁ ଭଲ ନୁହେଁ। ରାତ୍ରି ସମୟରେ ଆଇନା ଦେଖିବା ଦ୍ୱାରା ନକାରାତ୍ମକ ଭାବନା ଆସିପାରେ, ତେବେ ଏହାର ପ୍ରଭାବରେ ବୈବାହିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ରାତିରେ ଭୁଲରେ ବି ଆଇନାରେ ମୁହଁ ଦେଖନ୍ତୁ ନାହିଁ। ନମ୍ବର 3, ଭୁଲରେ ବି ନିଜ ଘରେ ଭାଙ୍ଗିଯାଇଥିବା ଆଇନା ରଖନ୍ତୁ ନାହିଁ, ନହେଲେ ଆପଣଙ୍କ ପରିବାରରେ ସବୁବେଳେ କଳି ଝଗଡ଼ା ଲାଗି ରହିବ ଏବଂ ଏମିତି କରିବା ଦ୍ୱାରା ଦୁର୍ଘଟଣା ଆଦି ହୋଇପାରେ। ଏଥିପାଇଁ ଯେତେ ଜଲ୍ଦି ହେଉଛି ଭାଙ୍ଗିଯାଇଥିବା ଆଇନାକୁ ନିଜ ଘରୁ ବାହାରକୁ ବାହାର କରିଦିଅନ୍ତୁ। ନମ୍ବର 4, ସକାଳୁ ଉଠିବା ପରେ ଆଇନାରେ ନିଜ ମୁହଁ କେବେ ହେଲେ ଦେଖନ୍ତୁ ନାହିଁ। ପ୍ରଥମେ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ନିଜ ହାତ ପାପୁଲିକୁ ଯୋଡ଼ି ଦର୍ଶନ କରନ୍ତୁ, ଏହାପରେ ଆପଣ ଆଇନାରେ ନିଜ ମୁହଁ ଦେଖିପାରିବେ। ଏପରି କଲେ ଆପଣଙ୍କ ଦିନ ଶୁଭରେ କଟିଥାଏ। ନମ୍ବର 5, ନିଜ ଶୋଇବା ଘରେ ଆଇନା ରଖନ୍ତୁ ନାହିଁ, ଯଦି ବି ରଖୁଛନ୍ତି ତେବେ ଧ୍ୟାନ ଦିଅନ୍ତୁ ଯେପରି ଆପଣ ଶୋଇଲା ବେଳେ ଆପଣଙ୍କ ମୁହଁ ବା ଶରୀର ଆଇନାରେ ନ ଦେଖାଯାଉ ଏବଂ ଆଇନାର ବ୍ୟବହାର ସରିବା ପରେ ଆଇନା ଉପରେ ଗୋଟିଏ କପଡ଼ା ପକାଇ ଦିଅନ୍ତୁ, ଏହାଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିନଥାଏ। ନମ୍ବର 6, ଘରେ ଆଇନା ଲଗାଇବା ବେଳେ ଉତ୍ତର ଦିଗ ଏବଂ ପୂର୍ବ ଦିଗରେ ରଖିବା ବହୁତ ଶୁଭ ବୋଲି ମନାଯାଏ। ଏମିତି କରିବା ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଗୋଲାକାର ଆଇନା ଅଶୁଭ ହୋଇଥାଏ, ତେଣୁ ଆଇନା ଲଗାଇବା ବେଳେ ବା କିଣିବା ବେଳେ ଏହା ଧ୍ୟାନ ଦେବା ଉଚିତ, ଯେପରି ଆଇନାର ଆକାର ଆୟତକାର ଏବଂ ବର୍ଗାକାର ହୋଇଥିବା ଦରକାର। ଘରର ଦକ୍ଷିଣ ଓ ପଶ୍ଚିମ ଦିଗରେ ଆଇନାକୁ କେବେ ହେଲେ ରଖନ୍ତୁ ନାହିଁ, କାରଣ ଏହି ଦିଗରେ ଦର୍ପଣ ରଖିବା ଦ୍ୱାରା ଦୁଃଖ ଓ କଷ୍ଟ କେବେ ବି ପିଛା ଛାଡ଼ିନଥାଏ। ତେଣୁ ବନ୍ଧୁଗଣ, ଏହିସବୁ ନିୟମକୁ ପାଳନ କଲେ ଜୀବନରେ ବହୁତ କିଛି ଅସୁବିଧା ଦୂର ହୋଇଯାଇଥାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।